ଦୀର୍ଘ 5 ବର୍ଷ ଧରି କ୍ଷମତାରେ ରହି ମଧ୍ୟ ନିଜ ପାଇଁ ଘର ଖଣ୍ଡିଏ କରିପାରିନାହାନ୍ତି ଦୁଇ ସରପଞ୍ଚ। ଭଙ୍ଗା ଚାଳ ଛପର ଘରେ ପରିବାର ସହ ମୁଣ୍ଡ ଗୁଞ୍ଜିଛନ୍ତି ଉଭୟ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ସେପଟେ ନିର୍ବାଚନ ଜିତିଲେ 5 ବର୍ଷ ବିବାହ କରିବେନି ବୋଲି ଗ୍ରାମ ଦେବତୀଙ୍କ ନିକଟରେ ଶପଥ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ଇନ୍ଦାଳ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ। ପଦ ଥିଲା, କ୍ଷମତା ବି ଥିଲା, ହେଲେ ଲୋଭ ନଥିଲା। ସରପଞ୍ଚ ହୋଇ ମଧ୍ୟ ନିଜ ପାଇଁ ଘର ଖଣ୍ଡିଏ କରିପାରି ନାହାନ୍ତି। ଏବେ ଭଙ୍ଗା ଚାଳ ଛପର ଘରେ ପରିବାର ସହିତ ମୁଣ୍ଡ ଗୁଞ୍ଜୁଛନ୍ତି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତରମାକାନ୍ତ ପଞ୍ଚାୟତର ପରଶୁରାମ ନାୟକ। ସରକାରୀ ଯୋଜନାରେ ଘର ପାଇବାକୁ ଯୋଗ୍ୟ ଥିଲେ, ହେଲେ ଅନେକ ଥର ଆବେଦନ କରିଥିଲେ ବି ପାଇପାରିଲେନି। ସରପଞ୍ଚ ହେବା ପୂର୍ବରୁ ଘର ଖଣ୍ଡିଏ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ଏବେ କାର୍ଯ୍ୟକାଳ ଶେଷ ହେଲା ପଛେ ସ୍ୱପ୍ନ ସାକାର ହୋଇପାରିଲାନି। କିନ୍ତୁ 5 ବର୍ଷର କ୍ଷମତା ମଧ୍ୟରେ ଅନେକ ଗରିବଙ୍କୁ ବିଜୁ ପକ୍କା ଘର ପ୍ରଦାନ କରିଛନ୍ତି ପରଶୁରାମ। ସେହିପରି ଆଉ ଜଣେ ସରପଞ୍ଚ ହେଉଛନ୍ତି ନୟାକୋଟ ପଞ୍ଚାୟତର ବାଙ୍କାନିଧି ଦେହୁରୀ। 2017ରେ ସେ ମଧ୍ୟ ସରପଞ୍ଚ ଭାବରେ ବିଜୟୀ ହୋଇଥିଲେ। 5 ବର୍ଷ ବିତିଗଲା ପଛେ ନିଜ ମୁଣ୍ଡ ଉପରେ ଛାତ ଖଣ୍ଡେ କରିପାରିଲେନି। ପରଶୁରାମ ଭଳି ସେ ମଧ୍ୟ ଚାଳ ଛପର ଘରେ ରହୁଛନ୍ତି। ମୁଁ ଦୀର୍ଘ 93 94 ମସିହାରୁ ସରପଞ୍ଚ ଥିଲି ସେତେବେଳେ, ଏବେ ମଧ୍ୟ ସରପଞ୍ଚ ଅଛି। ମୋର ମୁଖ୍ୟ ହେଲା ମାନେ ତରମାକାନ୍ତ ଗ୍ରାମ ପଞ୍ଚାୟତ ଯେଉଁ ଗରିବ ଆଦିବାସୀ ଭାଇମାନେ ରହିଛନ୍ତି, ଗରିବମାନେ ତାଙ୍କର ସେବା କରିବା, ସେ ତ ହେଉଛନ୍ତି ମୋର ପରିବାର। ଆଉ ତେଣୁ ସେ ପରିବାର ଲୋକମାନଙ୍କୁ ଠିକ୍ ଲାଇନ୍କୁ ଆଣିବା, ତାଙ୍କର ସେବା କରିବା, ଏ ଲକ୍ଷ୍ୟରେ ମୁଁ ରହିଛି। ଘର ତ ସିରିଏଲ୍ ଥିଲା ବେଳେ ଆଜି ପର୍ଯ୍ୟନ୍ତ ଘର ଆସିନାହିଁ, ପ୍ରାୟ ଘର କଟିଯାଇଛି। ସେ ତ ଆଗରୁ 2 ଥର ସରପଞ୍ଚ ହେଇଥିଲେ, ବହୁତ କାମ କରିଛନ୍ତି, କାମ ବି ତାଙ୍କର ଭଲ, ଆଉ ଲୋକମାନଙ୍କ ସେବା କରୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର ଘର ଖଣ୍ଡେ ବି କରିନାହାନ୍ତି। ନିଜ ପାଇଁ, ନିଜ ସ୍ୱାର୍ଥ ପାଇଁ ତ କାହିଁ କିଛି କରିନାହାନ୍ତି, ଲୋକମାନଙ୍କର ସେବାରେ ସେମାନେ ଅଛନ୍ତି। ଆଉ ଘର ଦ୍ୱାର ତ ଅଲଗା କଥା, ଯେହେତୁ ଲୋକଙ୍କ ଭଲ ପାଇବା ଅଛି, ଲୋକମାନେ ଚାହୁଁଛନ୍ତି, ଯେହେତୁ ପୂର୍ବରୁ 5 ବର୍ଷ ଏବେ କଟେଇ ସାରିଲିଣି, ତାପରେ ଦେଖୁଛନ୍ତି ମୋର ଲୋକମାନଙ୍କର ଯେଉଁ ଅନୁସାରେ କଥାବାର୍ତ୍ତା ମୁଁ ଜାଣିବା ପାଇଲି, ଟିକେ ମୋତେ ସହଯୋଗ କରୁଛନ୍ତି। ନେକ୍ସଟ ଆଉ ଥରେ ଟର୍ମରେ ତୁମ ମିସେସ୍କୁ ସରପଞ୍ଚ କରନ୍ତୁ ଆଉ ଭୋଟ ଦେବୁ ବୋଲି ସେମାନେ କହୁଛନ୍ତି ଗାଁ ଲୋକ। ସେଥିପାଇଁ ମୁଁ ତାଙ୍କ କଥା ଅନୁସାରେ ମୁଁ ଷ୍ଟାଣ୍ଡ କରିଛି ଆଉ ଥରେ ମୋ ମିସେସ୍କୁ। ରାସ୍ତାଘାଟରୁ ଆରମ୍ଭ କରି ଆଜି ଭତ୍ତାଠୁ ଆରମ୍ଭ କରି କି ସରକାରୀ ନୀତି ନିୟମ ହିସାବରେ, ଯୋଜନା ହିସାବରେ ରାସ୍ତାଘାଟ ଯେତେବେଳେ ପ୍ରଥମ ହେଲେ ଗୋଟେ ରାସ୍ତାରେ ସେ ପ୍ରଥମ କହିଲେ କେନାଲଟା ପାଇଁ, କେନାଲ ନହେଲେ ରାସ୍ତାର କିଛି ମୂଲ୍ୟ ନାହିଁ, ତା ମୁଁ ଧନ୍ୟବାଦ କଲି। ତାପରେ ଆମର ନୂଆକୋଟ ପଞ୍ଚାୟତରେ, ବାଉଁଶପାଳ ବ୍ଲକ ନୂଆକୋଟ ପଞ୍ଚାୟତରେ ଯେଉଁ ମଡ଼େଲ ସ୍କୁଲ ହେଲା, ଏକଲବ୍ୟ ମଡ଼େଲ ସ୍କୁଲ, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ମାନେ ସେଟା ସରପଞ୍ଚଙ୍କର ଅକାର ମାନେ ବହୁତ ପରିଶ୍ରମ ନେଇକରି, ବହୁତ କଳ ବଡ଼ କୌଶଳ ନେଇକରି ଆମର ନୂଆକୋଟ ପଞ୍ଚାୟତରେ ଏଇ ସ୍କୁଲଟା ହେଇଛି। ପୂର୍ବରୁ ମୋ ସ୍ୱାମୀ ସରପଞ୍ଚ ଥିଲେ, 5 ବର୍ଷ ବିତେଇ ଦେଲେ। ସେ ତାଙ୍କ କାମ ଆସିଥିଲା, ତାଙ୍କର କାମ ଖାମ ସବୁ କରିକିନା ସବୁ ବିତେଇ ଦେଲେ। ଆଉ ଆମେ ଲୋକଙ୍କର ସେବା ପାଇଁ ଚାହୁଁଛୁ ଆଉ 5 ବର୍ଷ ସେଇଟା ମୁଁ ସରପଞ୍ଚରେ ଷ୍ଟାର୍ଟ କରିଛି, ଆଉ ଥରେ 5 ବର୍ଷ ସେ ଲୋକଙ୍କର ସେବା କରିବୁ। ଆଉ ବହୁତ ଲୋକ କହୁଛନ୍ତି ମାନେ ବିବାହ କରିଯିବ, ମାନେ ବ୍ୟାଚଲର ପିଲା ତମେ ବିବାହ କରିଯିବ, କିନ୍ତୁ ମୁଁ ଯଦି ଜୟଯୁକ୍ତ ହୁଏ ସରପଞ୍ଚ ପ୍ରାର୍ଥିନୀ ଭାବେ, ମୁଁ 5 ବର୍ଷ ଲୋକଙ୍କର ସେବାରେ ରହିବି, ମୁଁ ବିବାହ କରିବିନି। କେନ୍ଦ୍ରାପଡ଼ାରେ ସରପଞ୍ଚ ପ୍ରାର୍ଥୀଙ୍କ ଶପଥ, ମୁଁ ବାହା ହେବିନି, ଲୋକଙ୍କର ସେବା କରିବି। ନିର୍ବାଚନ ଜିତିଲେ 5 ବର୍ଷ ବିବାହ କରିବିନି ବୋଲି ଗ୍ରାମ ଦେବତୀଙ୍କ ନିକଟରେ ଶପଥ କରିଛନ୍ତି ପାଟକୁରାର କନ୍ଦାଳ ପଞ୍ଚାୟତ ପ୍ରାର୍ଥୀ ଲାବଣ୍ୟ ମଳିକ। ଏହି 5 ବର୍ଷ ପଞ୍ଚାୟତବାସୀଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଅଧିକାଂଶ ଲୋକ କହୁଛନ୍ତି ତମେ ଅନମ୍ୟାରେଡ ମ୍ୟାରେଡ କରିଯିବ, ଆଉ ତମକୁ କ'ଣ ପାଇଁ ଭୋଟ ଦେବୁ? ସେଥିପାଇଁ ମୁଁ ଶପଥ କରିଛି, ମୁଁ 5 ବର୍ଷ ପାଇଁ ମୁଁ ଯଦି ସରପଞ୍ଚ ପ୍ରାର୍ଥିନୀ ଭାବେ ଜୟଯୁକ୍ତ ହେଲି, ମୁଁ 5 ବର୍ଷ ପାଇଁ ମ୍ୟାରେଡ କରିବି ନାହିଁ। ଶପଥ ପାଠ ଏ ପିଲାଟି ଆମର, ଆମେ ନୂଆ କରି ଆଣିଛୁ ତାକୁ, ସେ ବିବାହ ହେବନି, ଇଏ କରିବନି, ତାର ଲୋକଙ୍କର କାମ କରିବ, ଆଉ ତାର ନିଜେ ସେ ଉତ୍ସାହିତ ହେଇକରି ଆସିଲା। ଆମ ସମସ୍ତଙ୍କର ବିଶ୍ୱାସ ହେଲା ଯେ କି ସେ ହଁ କରିପାରିବ, ତେଣୁ ଆମେ ତାକୁ ଠିଆ କରାଇଛୁ। ଆଉ ଚାଲିଛି ନିର୍ବାଚନୀ ଋତୁ। ସରପଞ୍ଚ ପଦବୀ ପାଇଁ ମାଳମାଳ ପ୍ରାର୍ଥୀ ଗାଁ ଗାଁରେ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଭୋଟରଙ୍କୁ ଘର ଦେବୁ, ଭତ୍ତା ଦେବୁ କହି ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରୁଛନ୍ତି। ହେଲେ କିଏ ପୂରା କରୁଛି, କିଏ ଭୁଲି ଯାଉଛି। କେନ୍ଦୁଝର ବାଂଶପାଳରୁ ଦୀପକ ବେହେରା ଏବଂ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।